ଜାଣିଥିବେ ଯେ ପପୁ ପମ୍ପମ୍ ଯେଉଁ ଓଡ଼ିଆ କମେଡ଼ି କରନ୍ତି ତାଙ୍କ ଘର ଏଇ କପ୍ତିପଦାରେ। ତ ଚିନୁ ଭାଇ କନେ ଡାକିଛି ତା ସାର୍ ଯିମେ କପ୍ତିପଦା, ତ ଯିବା କପ୍ତିପଦା ଟିକେ ଯାଇ ବୁଲି ଆସିବା। କ'ଣ କପ୍ତିପଦା ଟିକେ ଯିବା ଯଦି ବସୁନି ଗାଡ଼ି ନୁହେଁ ତା ଗାଡ଼ିଟା ନେଇଯିବା। ନୁହେଁ ସେଠି ଗାଡ଼ି ବୁଲେଇଲାଣି ଆସିକି ସେଠି ବସିଛି ଷ୍ଟାର୍ଟ 2 ଜଣ ବସୁନି ଦେଖିଦିଅ ପାଣି ଯାଉଛି। ଚିନୁ ଏଠି ଗାଡ଼ି ଚଲାଉଛନ୍ତି ଲାଲିଆ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି ଷଣ୍ଢ ଗୁଡ଼ାଇ ଆଜି। ତ ଆମେ ପୁରା ଚାଲୁ ଆଜି କପ୍ତିପଦା। ଚିନୁ ଭାଇ କ'ଣ ତା କଲେଜକୁ ଯିବ। ସକାଳୁ ସକାଳୁ ଟିକେ ରୁଟିଟା ଖାଇଦେଇକି ପଳେଇ ଯାଇନି ଆଉ ଗୋଡ଼ଟା ଯାଇଥିଲି ଟିକେ ହସ୍ପିଟାଲ ଟିକେ ଡ୍ରେସିଂ କରିକି ପଳେଇ ଯାଇନି ଏବେ। ପାହାଡ଼ଟା ଦେଖନ୍ତୁ ଏଇଟା ସୁର୍ସିପାଳ ପାହାଡ଼। ଏଠି ଆସନ୍ତି ବି ଲୋକ ସବୁ ମାନେ ଫିଷ୍ଟ କରିବା ପାଇଁ ବି ଆସନ୍ତି ବୁଲିତେ ଆସନ୍ତି। ଏଇଟା ପଶ୍ଚିମ ଘାଟି ପାହାଡ଼ ଆସିଲେଣି ଏବେ ଆଉ 50 ମିଟର ରହିଲା। କେଉଁ ଠାକୁରାଣୀ? ପଶ୍ଚିମ ଠାକୁରାଣୀ। ଆଉ 10 ମିଟର ଦେଖିବା ଆଉ 5 ମିଟର। ତ ଆସିନାହିଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଚିନୁ ଭାଇ ଜାଣିଛି ଏଇ ଆସିଲେ ଠାକୁରାଣୀ ଜୁହାର ହେଇ ପଡ଼ିଆ ଜୁହାର ପ୍ରଭୁ ଆସିଲେ। ତ ଏବେ କ'ଣ ଚିନୁ ଭାଇ ଘାଟି ଏବେ ଘାଟି ଚଢ଼ିବା ତ ଦେଖିବା। ମୁଁ ତ ଆସିନାହିଁ ଶୁଣିଛି ଯେ ବହୁତ ବଡ଼ ଘାଟି ବୋଲି। ତ ଦେଖନ୍ତୁ କେତେ ବଡ଼ ଘାଟି କ'ଣ ରହୁଛି ସବୁ ଦେଖାଉଛି ସବୁ ଦେଖିକି ପୁରା ଦେଖନ୍ତୁ ଭଲ। ଏଇଠି ନୀଳଚକ୍ର ବସ୍ ଆକ୍ସିଡେଣ୍ଟ ହେଇଥିଲା। ଏଇଠି ନୀଳଚକ୍ର ବସ୍ ଆକ୍ସିଡେଣ୍ଟ ହେଇଥିଲା। ବ୍ରେକ୍ ଫେଲ୍ ହେଇଗଲା ଏଇଠି ପଡ଼ିଥିଲା। ଓହୋ ହାତୀ ଯାଆନ୍ତି ଏଇ ଦେଖ କେତେ ଉଞ୍ଚା। ଏଇବାଟେ ହାତୀ ବାଘ ବି ଯାଆନ୍ତି ଆସନ୍ତି ଏଇବାଟେ। ଦେଖ ହାତୀ ପୁରା ଖତରା ଜଙ୍ଗଲ ପୁରା। ସାଇକେଲ ଉଠିଲେ ପାଣି ମରିଯିବା। ଏଇ ଦେଖ କେତେ ଉଞ୍ଚା ଲେଖି ପାରୁଥିବ ସାଇକେଲ କି ଏଇ ତା ଘାଟି ଚଲା। ହନୁମାନ ବସ୍ ଆଗରେ ଏଠି ଯାଉଛନ୍ତି। କେଉଁ ମନ୍ଦିର ଚିହ୍ନ ଭାଇ? କହୁଛି ପଦ୍ମ ପୋଖରୀ ମନ୍ଦିର। ହଁ ପଦ୍ମ ପୋଖରୀ ଶିବ ମନ୍ଦିର। ନେନୁ ଆର ବାଟେ ବର୍ତ୍ତମାନ ଆମେ ଯିବା ସୁନ ଡ୍ୟାମ୍ ଦେଇ। ସୁନ ଡ୍ୟାମ୍ ହଁ ତ ସୁନ ଡ୍ୟାମ୍ ଦେଇ ଯିବା। ତ ଚାଲନ୍ତୁ ଚେନ୍ନାଇ ତ ରାସ୍ତା ଏବାଟେ ଭଲ ଭାବରେ ଦେଖିଛନ୍ତି। ଏଇଠି ସେ ଚେନ୍ନାଇ ପଢ଼ୁଥିଲା ପାଠ ସେ ଯାଉଛି ଏଇବାଟେ ଦେଇକି କଲେଜ ଯିବ। ତ ଚାଲ ପରେ ଆସିବା ଆଇଲା ବେଳକୁ ବନ୍ଧ ଉପରେ ଦେଇକି ଆସିମୁ। ଏଇଖିଣା ଖାଲି ତୁମ ସାଇଟ୍ ଦେଖେଇ ଦେଉଛୁ। ଆମ କାମ ସରିଲା ପରେ ଆସିଲା ବେଳକୁ ଦେଖିକି ଆସିମୁ ଆଉ ସୁନ ବନ୍ଧ ଆଉ ପିଲାଟି ଗାଧୋଉଛି ସୁନ୍ଦର ରାସ୍ତା ପୁରା। ଆଉ କ'ଣ ଲେଖା ହେଇଛି ନା ସୁନେଇ ବନ୍ଧ ଲେଖା ହେଇଛି। ତ ଏଇ ଦେଖନ୍ତୁ ଲେଖା ହେଇଛି ଉପରେ ସୁନେଇ ବନ୍ଧ। ଏଇ ବନ୍ଧ ଲେଖା ହେଇଛି। ମରୁଡ଼ି ହେଇଗଲାଣି ଏତେ ସବୁ କଟାକଟି ସେ ନାହିଁ କିନ୍ତୁ ଏପଟେ ଦେଖ ପୁରା ବିଲ ଲୋକ କାଟିକି ନେଇକି ରଖିକି ଦେଖ ବିକିତେ ବାହାରିଲେଣି ଲୋକ କିନ୍ତୁ ଆମର ଏପର୍ଯ୍ୟନ୍ତ କଟାକଟି ହେଇନାହିଁ। ମହିଷାସୁରୀ ଫୁଲ ଦେଖିଦିଅ ଏଇଟା ଭାଙ୍ଗି। ସବୁ ଜାଣିଥିବେ ଯେ ପପୁ ପମ୍ପମ୍ ଯେଉଁ ଓଡ଼ିଆ କମେଡ଼ି କରନ୍ତି ତାଙ୍କ ଘର ଏଇ କପ୍ତିପଦାରେ। ତ ଆଉ କେତେ 500 ମିଟର ଆଡ଼େ ଅଛି ତାଙ୍କ ଘର ଦେଖିବେ। ତ ଆଗକୁ ଦେଖାଉଛି ଯାଉଛି। ତ ଏଇଟା ନୂଆସାହି ମାର୍କେଟ ଏଇଟା କାମକୁ ନୁହେଁ। ଚିନିପଡ଼ାଟା ଆସିକି କେଉଁ କାମକୁ ଏଠି ନୁହେଁ। देख मंदिर घरटा देख এইটা না নাই নাই लेफ्ट साइड এইটা এটা পপমর না না এটা নয় এইটা হাই হাই কোটা এই মন্দির ঘরটা দেখ এই যে মন্দির ঘরটা এটা তার দোকান এটা পপমর দোকান বহি দোকানটা এটা তার ঘরু বাট এটা ঘরু দাম বাট
হ্যাঁ এইটা হ্যাঁ মান্ডু গলে चलो आसिक पहुँचीगलु मेसकू गला जाऊँगी तो मत आज सब देख तुम लगुच मुझे पूरा गाधे पाधे आसी तो सेमती किसी नुहे गोड़ खराब था कल भुवनेश्वर जाइए गाधे ना आज भी गाधे ना से अंडा भात पेटे खाईदेलु खाईदे आम पलैया गला शून्य शून्य देखदे पलैया चिन्ह भाई केते तेल बंचाऊँच ये गड़ाणी बोली स्टार्टा बंद कर देकी गाड़ी गड़ुची देख केते गड़ाणी बोली चिन्ह भाई पुणिया भल पिला तेल बंचाऊँ पुणिया छुआ हवा कथा ना तेल जो रेट्र दर है ये सब करूँ माने तेल खालटा नष्ट करने ये आम पुणिया गड़ीजी बस हाँ ए स्टार्ट मारतु ए देख गेट यहाँ देख गेट पानी देखिपार ना केते पानी तल तल देखिपार ये देख तल के गंभीर देखिपार ये सीनरी व्यू देखिपार पूरा या पूरा देखिए आम जाऊँ तल देखिए जाइलु पूरा देखिए आसलु पानी देख आरंभ हो गला जीवा नीलचक्र बस भी जाऊँगी आ चिन्ह भाई भी गाड़ी बंद कर दे स्टार्ट जानी गड़ी कहीं से स्टार्ट करिए गाड़ी चलती चल ये छेली तो जहाँ जाए ना ये कप्तिपदार प्रबल छेली हाँ तो आज ये जब वीडियो समस्त भल लगी तो लाइक कमेंट शेयर सब्सक्राइब करदे आ कौन देखा नेक्स्ट ब्लॉग रे।